ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମୋର ଏଇ ଛୋଟ କୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କିଛି ମୁହୂର୍ତ୍ତ। ଆପଣମାନେ ଭାବୁଛନ୍ତି କି ଇଏ କେତେବେଳେ ଭିଡ଼ିଓ କରୁଛି, କେତେବେଳେ ସବୁ କାମ ସାରୁଛି। ଦେଖନ୍ତୁ, ମୁଁ ସବୁବେଳେ ସକାଳୁ ସକାଳୁ ଗାଧୋଇ ସାରି ଆସିକି ମେକଅପ୍ ନିଏ। ମେକଅପ୍ ନେଇ ସାରିଲା ପରେ ମୁଁ ଲୁଗାପଟା ପିନ୍ଧି ସାରେ। ଲୁଗାପଟା ପିନ୍ଧି ସାରିଲା ପରେ ଯାହା ବି ଓଦା ଲୁଗା ଥାଏ ସବୁ, ସେସବୁକୁ ମୁଁ ଶୁଖେଇ ଦିଏ। ଶୁଖେଇ ସାରିକି ମୁଁ ରୋଷେଇରେ ଲାଗିଯାଏ। ରୋଷେଇରେ ଯେତେବେଳେ ମୁଁ ଲାଗିଛି, ଆଜି ଭିଡ଼ିଓ କରିବା ପାଇଁ ମୋ ପାଖରେ କେହି ବି ନଥିଲେ। ସେଥିପାଇଁ ମୋ ଭାତ ତରକାରୀ ବି ଅଧା ହେଇ ଆସିଲାଣି, ମୋ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିବା ଭିତରେ ଦେଖନ୍ତୁ, ମୁଁ ତାକୁ କ'ଣ ପାଇଁ ଓଲଟେଇ ଦେଇଛି। ଆପଣମାନଙ୍କର ପ୍ରଶ୍ନ ଥିବ ଯେ କ'ଣ ପାଇଁ ଇଏ ଓଲଟେଇଛି ଗ୍ୟାସ୍ଟାକୁ। କାହିଁକି ନା ଏମିତି ଯଦି ଗଡ଼େଇକି ତାକୁ ରଖିଦେବ 10-20 ମିନିଟ୍, ସେ ଏମିତି ମାନେ ଜଳିବ ଗ୍ୟାସ୍। ସେଥିପାଇଁ ମୁଁ ଶୁଣିଥିଲି ଆଗରୁ, କିନ୍ତୁ ମୁଁ ଟ୍ରାଏ କରିବା ଭିତରେ ଦେଖିଲି ଯେ ସକ୍ସେସଫୁଲ୍ ହେଲି। କିନ୍ତୁ ମୋ ଭାତ ଅଧା ହେଇଥିଲା, ତରକାରୀ ବି ଅଧା ହେଇଥିଲା। ସେ ଭାତ ତରକାରୀ ସେଇ ସମୟ ଭିତରେ, ମାନେ ଗ୍ୟାସ୍ ସରିବା ପରେ ବି ହେଇଯାଇଛି ମୋର ଭାତ ତରକାରୀ। କାହିଁକି ନା ମୁଁ ଗଡ଼େଇକି ତାକୁ ରଖିଥିଲି। ସେଥିପାଇଁ ଭାତ ତରକାରୀ ସବୁକିଛି ବି ମୋର ହେଇଗଲା। ତାପରେ ମୁଁ ଯାଇକି ଆଉ ଗୋଟେ ଚୁଲା ଲଗେଇକି, ଆଉ ଗୋଟେ ଟାଙ୍କି ଯେତେବେଳେ ଲଗେଇକି ତାକୁ ମୁଁ ବାଇଗଣ ଆଳୁ ଭାଜିଥିଲି। ଏବେ ଛତୁ ତରକାରୀ ବସେଇଛି। ଯଦି ଆପଣମାନେ ଚାହୁଁଛନ୍ତି କି ଛତୁ ତରକାରୀର ରେସିପିଟି ଦେଖିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଉ ଥରକୁ ଆପଣମାନଙ୍କ ସହିତ ସେୟାର କରିପାରିବି ଛତୁ ତରକାରୀଟି। ମୋ ରୋଷେଇବାସ ସବୁ ସରିଲା ପରେ ମୁଁ ସବୁବେଳେ ଗ୍ୟାସ୍ ପୋଛି ଦିଏ। ପୋଛି ଦେଇକି ତା ଚୁଲା ଦୁଇଟା ମାଜିକି ଆଣେ ହେରି। ମୁଁ ସେଇଆ ବି କରିଛି। ଆସନ୍ତୁ ଖାଇବା କ'ଣ କ'ଣ ହେଇଛି। ଆମର ଆଜି ବେଶୀ କିଛି ହେଇନି। ଛତୁ ତରକାରୀ ଆଉ ଆଳୁ ବାଇଗଣ ଭଜା, ଆମ୍ବୁଲ ପାଗ। ଛୁଆମାନେ ଖାଇକି ଯାଇଛନ୍ତି। ସେଇ କଂସାରେ ଆମେ ଦିଦି ଦିଦିର ମୋର ବସି ପଡ଼ିଛୁ ପଖାଳ ନେଇ। ମୋତେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗେ। ଶୀତ ଦିନ ହେଲେ ବି ମୁଁ ପଖାଳ ଖାଏ। ଦେଖନ୍ତୁ, ବଢ଼ିଆ ଲାଗୁଛି ପଖାଳ ଖାଇବା ପାଇଁ, ପେଟ ଶାନ୍ତି। ମୁଁ ତ ଖାଇ ଚାଲିଛି, ଆପଣମାନେ ବି ଖାଇବେ କି? ଆସନ୍ତୁ। ମୋ ଖାଇବା ଦେଖିକି ଆପଣଙ୍କର ନାଳ ଗଡ଼ୁନି ତ ପାଟିରୁ? ତାପରେ କାମ ସବୁ ସାରିଦେଇ ମୁଁ ଯାଇଥିଲି ବାରି ନିପିବା ପାଇଁ। ଆପଣମାନଙ୍କର ପ୍ରଶ୍ନ ଥିବ ଯେ ବାରି କାହିଁକି ନିପୁଛି। କାହିଁକି ନା ରାତି ପାଇଲେ ହେବ ମକର ସଂକ୍ରାନ୍ତି। ଆଉ ମୁଁ ସେଥିପାଇଁ ବାରି ଲିପା ଲିପି ସୁନ୍ଦର ଭାବରେ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।